ଆଜିର ଅନୁଚିନ୍ତା 1 ନମ୍ବର ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦି ଥିଲେ ଶୁଭ ଫଳ ମିଳିଥାଏ। 2 ନମ୍ବର ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାନ୍ତୁ। 3 ନମ୍ବର ରବିବାର ଦିନ ବେଲଗଛ ମୂଳରେ ଧୂପ ଜଳାନ୍ତୁ। ନାଲି ରଙ୍ଗର ଫୁଲ ରଖି ପୂଜା କରନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। ଏପରି 7ଟି ରବିବାର କରିବା ଦ୍ୱାରା ମାନସ୍କାମନା ନିଶ୍ଚିନ୍ତ ପୂରଣ ହୁଏ। 4 ନମ୍ବର ଘରେ ବ୍ୟବହୃତ ପାଣି ଟ୍ୟାପରୁ ପାଣି ବନ୍ଦ ପରେ ପାଣି ଝରିଲେ ଘରର ଅମଙ୍ଗଳ ହୋଇଥାଏ। 5 ନମ୍ବର ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭ ଫଳ ମିଳିଥାଏ। 6 ନମ୍ବର ସରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟପାଟିଏ ଲଗାଇଲେ ଶୁଭ ଫଳ ମିଳିଥାଏ। 7 ନମ୍ବର ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ରଖନ୍ତୁ। 8 ନମ୍ବର ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ। 9 ନମ୍ବର କାଚ ପତ୍ରରେ ଲୁଣ ରଖିଲେ ଶୁଭ ଫଳ ମିଳିଥାଏ। 10 ନମ୍ବର ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ।